ସତୁରଶଳ ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନ୍ରେ ଆମେ ଟିକେ ସରକାରଙ୍କ ତରଫରୁ ସବୁକିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ। ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ, ସେଟା ଆମକୁ କ୍ଷମା କରନ୍ତୁ।